ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା ପାଇଁ ଯାଉଛୁ। ତେବେ କଥାଟି ହେଲା, ଝିଅମାନେ ପ୍ରଥମ ଥର ପାଇଁ ସମ୍ପର୍କ ରଖିବା ପରେ ସେମାନଙ୍କର କ'ଣ କ'ଣ ସବୁ ବଢ଼ିଥାଏ। ତେବେ ବନ୍ଧୁଗଣ, ଆଉ ଏହି ବିଷୟରେ ମୋଟେ ବି ଲେଟ୍ ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତେବେ ପ୍ରଥମ ଥର ଶାରୀରିକ ସମ୍ପର୍କ ବନେଇବା ପରେ ମହିଳାମାନଙ୍କର ଶରୀରରେ ବହୁତ ପରିମାଣରେ ପରିବର୍ତ୍ତନ ଆସେ, ଯାହାକୁ ବାହ୍ୟ ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନ ବୋଲି ଆମେ ଜାଣିଥାଉ। ଖାସ୍ କରି ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ କାରଣରୁ ହିଁ ମହିଳାମାନେ ବହୁତ ଉତ୍ତେଜିତ ରହିଥାନ୍ତି। ସେହି କାରଣରୁ ସେମାନଙ୍କୁ ପୁରୁଷ ସହିତ ସମ୍ବନ୍ଧ ବନେଇବା ପାଇଁ ସେମାନଙ୍କର ପ୍ରବଳ ଇଚ୍ଛା ହୋଇଥାଏ। ତା ଛଡ଼ା ପ୍ରଥମ ଥର ଶାରୀରିକ ସମ୍ପର୍କ ପରେ ଏହାର ପ୍ରଭାବ ମହିଳାମାନଙ୍କ ମନ ଉପରେ ହିଁ ପଡ଼ିଥାଏ। ପୂର୍ବ ଅପେକ୍ଷା ସେମାନେ ବହୁତ ଖୁସି ରହିଥାନ୍ତି ଏବଂ ସେମାନଙ୍କୁ ସବୁ ଜିନିଷ ଉପରେ ବହୁତ ଭଲ ଲାଗିଥାଏ। ଯଦି ଆମେ ବାହ୍ୟ ପରିବର୍ତ୍ତନର କଥା କହିବା, ତେବେ ମହିଳାମାନଙ୍କର ସ୍ତନ ଏବଂ ପିଚାର ଆକାରରେ ପରିବର୍ତ୍ତନ ହୋଇଥାଏ। କିଛି ରିସର୍ଚ୍ଚରେ କୁହାଯାଇଛି କି ମହିଳାମାନେ ପ୍ରଥମ ଥର ସମ୍ପର୍କ ସ୍ଥାପନ କରିବା ପରେ ସେମାନଙ୍କର ସ୍ତନ ଏବଂ ପିଚାର ଆକାରରେ 25% ବୃଦ୍ଧି ହୋଇଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ସମ୍ବନ୍ଧ ବନେଇବା ନିହାତି ଜରୁରୀ ହୋଇଥାଏ। ଯେଉଁମାନେ ପ୍ରତିଦିନ ସମ୍ବନ୍ଧ ବନେଇଥାନ୍ତି, ସେମାନଙ୍କର ମାନସିକ ଅବସ୍ଥା ଭଲ ରହିଥାଏ। ଇଂଲଣ୍ଡ ଏବଂ ଆମେରିକାରେ ଦେଖିବା ପାଇଁ ମିଳିଛି କି ସମ୍ବନ୍ଧ ବନେଇଥିବା ମହିଳାଙ୍କ ମଧ୍ୟରେ ଆଇକ୍ୟୁ ଲେବୁଲର ଅଧିକ ରହିଥାଏ। ସେହିପରି ବେଳେ ସେମାନଙ୍କର ପ୍ରାକୃତିକ ରୂପେ ବି ବହୁତ ପରିମାଣରେ ପରିବର୍ତ୍ତନ ହୋଇଥାଏ ଏବଂ ସେମାନଙ୍କର ଓଜନ, ରକ୍ତବାହିକ ପ୍ରସାରିତ ଅଧିକ ହେବା ଏବଂ ଏହାର ପ୍ରଭାବ ସବୁବେଳେ ମହିଳାମାନଙ୍କ ସ୍ତନ ଉପରେ ହିଁ ପଡ଼େ। ଶାରୀରିକ ସମ୍ବନ୍ଧ ବନେଇଥିବା ମହିଳାଙ୍କୁ ଅଧିକ ଭୋକ ହୁଏ ଏବଂ ସେମାନଙ୍କ ମାନସିକ ଧର୍ମରେ ବି ବିଳମ୍ବ ଘଟିଥିବାର ଦେଖିବା ପାଇଁ ମିଳେ। ୟା ପୂର୍ବରୁ ସେମାନେ ଅଧିକ ଉଜ୍ଜଳ କିମ୍ବା ସୁନ୍ଦର ଦେଖାଯାଇଥାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।